ଷ୍ଟାର ଶୋ ପଦଯାତ୍ରା ପ୍ରସ୍ତୁତି ଆଳରେ ବିଜେଡି କରିବ ଶକ୍ତି ପ୍ରଦର୍ଶନ। ବିଜେପିର ଜେପି ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ଯୋଜନା। 29 ଏବଂ 30ରେ ରାଜଧାନୀରେ ଦୁଇ ଦିନରେ ଦୁଇ ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ। ଦିନକ ପରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ନଡ୍ଡାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି ଶିବିର। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ ସହ ଜନତା ମଇଦାନରେ ବିଶାଳ ସମାବେଶ କରିବାକୁ ଚାଲିଛି ପ୍ରସ୍ତୁତି। 29 ଏବଂ 30 ଦୁଇ ଦିନରେ ପ୍ରାୟ 50,000 ଲୋକ ଏକାଠି ହେବାକୁ ଥିବାରୁ ଜନତା ମଇଦାନରେ ବିରାଟ ଷ୍ଟେଜ୍ ବନ୍ଧା କାମ ଚାଲିଛି। ମୁଖ୍ୟ ମଞ୍ଚ ସହ 3ଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ହିଁ ପଞ୍ଚାୟତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀଙ୍କ ସମେତ ସଂଯୁକ୍ତ ମୋର୍ଚ୍ଚା ଏବଂ ସମସ୍ତ ପଦାଧିକାରୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ନଡ୍ଡା। ଏହାର ଅନୁଧ୍ୟାନ କରିବାକୁ ଜନତା ମଇଦାନରେ ପହଞ୍ଚିଥିଲା ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ओडिशा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की, और उसी को टारगेट करके हम 24 में यहाँ अपनी सरकार बनाना चाहते हैं। राष्ट्रीय अध्यक्ष जगत प्रकाश नड्डा एक गस्त भारतीय जनता पार्टी कार्यकर्ता को ये शक्ति जोगे से अनेक उत्साहित अच्छा जदि किए चाहिए प्रतिद्वंदिता करने शुभेच्छा। ସେପଟେ ପଦଯାତ୍ରା ପ୍ରସ୍ତୁତି ଆଳରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ବିଜେପିର ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ବିଜେଡି 29 ଏବଂ 30ରେ କରିବ ପ୍ରତିନିଧି ସମ୍ମିଳନୀ। ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବ ଏହି ସମ୍ମିଳନୀ। 29ରେ ଯୁବ, ଛାତ୍ର, ମହିଳାର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସଂଗଠନର ପ୍ରତିନିଧି ଏବଂ ଗଠିତ ହୋଇଥିବା କ୍ୟାମ୍ପସ କମିଟିର ପ୍ରତିନିଧିଙ୍କୁ ନେଇ ବୈଠକ ହେବ, ଯେଉଁଥିରେ 2000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ। ସେହିପରି 30 ତାରିଖରେ ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ, ଭାଇସ ଚେୟାରମ୍ୟାନଙ୍କ ସହ ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱରର ମେୟର ଏବଂ କର୍ପୋରେଟରମାନେ ଉପସ୍ଥିତ ରହିବେ। ପଦଯାତ୍ରାର ପ୍ରସ୍ତୁତି ଏବଂ ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ ସେ ନେଇ 2 ଦିନ ଧରି ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଭିସିରେ ଯୋଡ଼ି ହେବେ। ପଦଯାତ୍ରାରେ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ ଆମ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ଆମେ ନିଜକୁ ପୁନରୁତ୍ସର୍ଗ କରିବୁ। ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନରୁ ସ୍ପଷ୍ଟ ପ୍ରମାଣ ହେଉଛି ଭବିଷ୍ୟତରେ କ'ଣ ହେବ, ତେଣୁ ସେ ସମ୍ପର୍କରେ ଟିପ୍ପଣୀ ଦେବା ଆବଶ୍ୟକ। ଅନ୍ୟପଟେ କଂଗ୍ରେସ ବି ଦଳକୁ ସଂଗଠିତ କରିବା ଲାଗି 29 ତାରିଖ ଦିନ ଖୋର୍ଦ୍ଧାରେ ସମାବେଶ କରିବାକୁ ଯାଉଥିବା ବେଳେ ଭାରଚୋଡ଼ ପଦଯାତ୍ରା ଓଡ଼ିଶାରେ କଂଗ୍ରେସକୁ ରାହା ଦେବ ବୋଲି କହିଛନ୍ତି ଦଳୀୟ ନେତା। 29-30 କଂଗ୍ରେସର କାର୍ଯ୍ୟକ୍ରମ ବି ଅଛି ଖୋର୍ଦ୍ଧାଠାରେ, ଉପା 1 ଉପା 2 ସମୟରେ ଏବଂ ଦେଶ ସ୍ୱାଧୀନତା ପରଠାରୁ କଂଗ୍ରେସ କ'ଣ କରିଛି ଏଇଟା ଆମେ ଟ୍ରେନିଂ, ଆମେ ଆମ ଲୋକଙ୍କୁ, ଆମ କର୍ମୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ପୂଜାରୁ ବାଜିବ ପ୍ରଚାରର ବିଗୁଲ, ଗ୍ରାଉଣ୍ଡରେ 24 ନିର୍ବାଚନର ମାନସାଙ୍କ କରିବାକୁ ସଜବାଜ ହେଉଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଆଉ ଏହା ପୂର୍ବରୁ ଆସନ୍ତା 29 ଏବଂ 30ରେ ରାଜଧାନୀରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ରାଜ୍ୟର 2 ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ରବି ନାରାୟଣଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।